कटक जिले रेलमंत्री माराथन कार्यक्रम नेता और कर्मी आलोचना लोकं दे पुलापुला प्रतिश्रुति आरंभ है चर्चा कटक लोकसभा आसन निर्वाचन लड़े कि अश्विनी वैष्णव विजेडी कहला पड़े प्रभाव नुआ प्रभारी नुआ रणनीति 21 तारीख राज्य में बुल कांग्रेस बस 10 दिन मध्य कमिटी गठन पर दलय नेता दे टार्गेट गस्तर द्वितीय दिन में उभय बीजेडी और बीजेपी विरोध में बर्षिले अजय कुमार जोर धरला राजनैतिक बयानबाजी महिला और युव भोटर परे बीजेडी टार्गेट रे वयस्क भोटर भत्ता बढ़ावाई इशारा देले वीके पांडियान नुआ वर्षे बीजेडी नुआ प्लान विजय पाई त्रिसूत्री फर्मूला अपणाइब शासक दल राजधानी रे उत्पात करुछंती लुटेरा टेर पाउनी कमिश्नरेट पुलिस चेक देबाकु अभिनव प्रयास सार्वजनिक स्थान रे लगागला लुटेरांक फोटो चोर धराइले मिलिबो 10,000 टंकार पुरस्कार सूचना दातांक नाम गोपन रहिबो कहिला पुलिस पुओ मरीगला हेले शेष संस्कार पाई मिलुनी शब कांदी कांदी नयांत हेलेनी दिलीप कमा हाईटेक हॉस्पिटल एसी विस्फोरण मामलें एजाए हटुनी द्वंद मृत तृतीय व्यक्ति डीएनए टेस्ट रिपोर्ट आसवा पर हस्तांतर कर मृतदेह ना पढ़ी हेउची ना बुझी हेउची डाक्तरों प्रिस्क्रिप्शन कैपिटल लेटर और पढ़ी होता हस्ताक्षर में औषध चिठा लिखा हाइकोर्ट का तागिद उभय सरकारी और घर हस्पिटाल को सर्कुलर जारी करने मुख्य शासन सचिव को निर्देश मलकानगिरी माटी में उल्हाइला विमान नुआ विमान बंदर में उड़ान रहा ट्रायल रन आसंता सप्ताह में मुख्यमंत्री करेंगे विमान बंदर उद्घाटन मलकानगिरीवासी खुशी कहले न कटक जिलापाल थिले अश्विनी वैष्णव राज्यसभा को निर्वाचित होगा पर मोदी सरकार मिलला गुरुत्वपूर्ण विभाग किंतु कहा 2024 प्रत्यक्ष निर्वाचन लड़ाक पड़ आम कटक आखि रखिंट रेलमंत्री गोटे दिन में कटक अश्विनी वैष्णव माराथन कार्यक्रम यह चर्चा को बढ़ाई केन्द्र मंत्री भी प्रतिक्रिया दल जो दायित्व देव तालाइबे कटकरु लड़े कि अश्विनी माराथन कार्यक्रम बढ़ला चर्चा ये हूँ केन्द्र रेलमंत्री अश्विनी वैष्णव कटक लोकसभा निर्वाचन मंडल में माराथन गस्त केन्द्र रेलमंत्री आठगड़े बाबा धवलेश्वर को दर्शन करने आठगड़ तिगिरिया और बड़म्बा को माराथन गस्त कर संगठन संपर्क में नेता आलोचना कर लोकं पुलापुला प्रतिश्रुति भी देखती आठगड़ घंटीखाल ओवरब्रिज करने को घोषणा कर घंटीखाल और राजा आठगड़ रेल स्टेशन रे एक्सप्रेस रहणी करिगिरी पांचगा खेलपड़िया फुटबल टूर्णामेंट सामिल होती आउ राजनैतिक चर्चा जोर धरी कटकु अश्विनी वैष्णव लोकसभा प्रार्थी हो पारती एने प्रतिक्रिया रखिंट केन्द्र रेलमंत्री मो पार्टी गोटे श्रृंखलित कार्यकर्ता जो जहाँ पार्टी कम दिए सेटा मुँ करे आपत जानते कि समय तले मध्यप्रदेश पठाई थे सांगे सांगे सेठी गली जहाँ पार्टी कम दिए ता सबुद कटक एपरी गोटे आसन जो आसन रे विक्ट्री मार्जिन बीजेडी रो बहुत अधिका अश्विन वैष्णव से रिस्क ने कटक सहित परिचय कौन किसी दिन कलेक्टर थे यहाँ कौन जथेष हम ताकि निर्वाचन जितेपी भावुनी तेणु नहीं पारती रिस्क नहीं पारती बीजेडी को टक्कर देवे अश्विनी खास रणनीति करुछि बीजेपी मध्यप्रदेश और राजस्थान रे केंद्र मंत्री और नेता पठाई बीजेपी निज सपक्ष में माहौल तैयारी करथिला तेणु से ही आधार में अश्विनी को भी कटक भली हाई वोल्टेज आसन प्रार्थी कराइबा योजना करुछि बीजेपी 2019 रे कटक रे बीजेडी सांसद भर्तृहरि महताब विरोध में लड़ते प्रकाश मिश्र बीजेपी पराजयर व्यवधान 121,000 अधिक थिला गुरुत्वपूर्ण कथा है बीजेपी भोट प्रतिशत बढ़ी थिला बीजेडी 2014 अपेक्षा 2019 रे 10% कम भोट पाइथिला बीजेपी भोट 23% बढ़ी थिला तेणु अश्विनी वैष्णव कटक प्रार्थी हेले एक बड़ संभावना सृष्टि होइ पारे बोली बीजेपी आकलन करिछि बीजेडी कहिछि एहार किछि प्रभाव पड़िबनि ये कथा पार्टी निर्णय नबो यदि कोनोसी
କାମରେ ଆସୁଥିବେ କରୁଥିବେ କେନ୍ଦ୍ରୀୟ ମନ୍ତ୍ରୀ ଭାରତବର୍ଷର ମନ୍ତ୍ରୀ ଯେଉଁଠି ବି କାମ କରିପାରିବେ କରୁଛନ୍ତି ପ୍ରୋଗ୍ରାମ ବାର ବାର କଟକରେ ପଡ଼ିଦେଇପାରେ ଅଧିକ ରେଲୱେ ଟ୍ରାକ୍ ଥିବା କାରଣ ବିଜେଡି ପ୍ରାର୍ଥୀ ଦେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମର କୌଣସି ବୁଝାମଣା କାହା ସାଙ୍ଗରେ ନାହିଁ ଏକଥାରେ ଆଉ ଆମେ ପ୍ରଶ୍ନବାଜି ଉଠିବ କାହିଁକି ଯୋଉ ମାର୍ଜିନ କଥା କହୁଛି ମାର୍ଜିନ କମିବ କି କାରଣ ବା ଏଥର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ପଟ୍ଟନାୟକ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କ ମନକୁ ଏତେ ଛୁଉଁଛି ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନ ସେହି ହାରରେ ବଢ଼ିବ ଏବଂ ବଢ଼ିବା କାରଣ ଅନେକ ଆତଙ୍କିତ ହୋଇକିରି ଅନେକ ଆଶା ତାଙ୍କର ଯେଉଁମାନେ ଆଶା କରୁଥିଲେ ସେ ନିରାଶ ହେବା ଆରମ୍ଭ କଲେଣି। ବାଲେଶ୍ୱରରୁ ଐଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବା ନେଇ ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା। ବାଲେଶ୍ୱରରେ ସେ ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ 1999 ମହାବାତ୍ୟା ସମୟରେ କଟକର ଜିଲ୍ଲାପାଳ ରହି ସେ ଗୁରୁ ଦାୟିତ୍ୱ ବହନ କରିଥିଲେ। ତେଣୁ କଟକ ତାଙ୍କୁ ବେଶ ସୁହାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣି, ବଡ଼ମ୍ବାରୁ ସଞ୍ଜୟ ପଟ୍ଟନାୟକ, କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଶ୍ରୀମନ୍ତଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ। ନୂଆବର୍ଷରେ ନୂଆ ରଣନୀତିକୁ ନେଇ ମଇଦାନକୁ ଯିବ ବିଜେଡି। ମହିଳା, ବୟସ୍କ, ଯୁବ ଏହି ତିନୋଟି ବର୍ଗକୁ କେନ୍ଦ୍ରରେ ରଖି ଶାସକ ବିଜେଡି ଦଳ ଏକ ତ୍ରିସୂତ୍ରୀ ଫର୍ମୁଲା ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା, ନୂଆ ଓ ଏବଂ ନବୀନ ଓଡ଼ିଶା ଜରିଆରେ ଯୁବପିଢ଼ି ଭୋଟରକୁ ଆକର୍ଷିତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆଉ ଏଥର ବରିଷ୍ଠ ତଥା ବୟସ୍କ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ନୂଆବର୍ଷରେ ବିଜେଡିର ନୂଆ ରଣନୀତି, ତ୍ରିସୂତ୍ରୀ ଫର୍ମୁଲା ଆପଣାଇବ ଶାସକ ଦଳ। ମହିଳା, ବୟସ୍କ, ଯୁବ ଏହି ତିନୋଟି ବର୍ଗକୁ କେନ୍ଦ୍ରରେ ରଖି ଶାସକ ବିଜେଡି ଦଳ ଏକ ତ୍ରିସୂତ୍ରୀ ଫର୍ମୁଲା ପ୍ରସ୍ତୁତ କରିଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ନୂଆବର୍ଷରେ ନୂଆ ରଣନୀତିକୁ ନେଇ ମଇଦାନକୁ ଯିବ ବିଜେଡି। ବିଜେଡିର ଏହି ରଣନୀତି ବେଶ ପ୍ରଭାବୀ ହୋଇପାରେ କାରଣ ଜନସଂଖ୍ୟାର ପ୍ରାୟ ଅଧା ହେଉଛନ୍ତି ମହିଳା ଭୋଟର। ଆଉ 24 ନିର୍ବାଚନରେ ଓଡ଼ିଶାରେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,63,62,031। ସେହିପରି ଗଣତନ୍ତ୍ରର ପ୍ରକ୍ରିୟାରେ ଉତ୍ସାହର ସହ ସାମିଲ ହେଉଥିବା ଯୁବ ଭୋଟରଙ୍କ ସଂଖ୍ୟା ହେଉଛି 7,54,949। ଏପଟେ ବରିଷ୍ଠ ତଥା ପରିପକ୍ୱ ଭୋଟରଙ୍କ ସଂଖ୍ୟା ହେଉଛି 6,85,048। ଅର୍ଥାତ୍ ଏହି ତିନି ବର୍ଗର ମୋଟ ଭୋଟ ହାର ପ୍ରାୟ 54%। ମହିଳା ଓ ଯୁବକଙ୍କୁ ସାଥିରେ ରଖିବା ପାଇଁ ପୂର୍ବରୁ ଉଦ୍ୟମ ଜାରି ରଖିଛନ୍ତି ବିଜେଡି ସରକାର। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା, ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶା ଜରିଆରେ ଯୁବପିଢ଼ି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆଉ ଏଥର ବରିଷ୍ଠ ତଥା ବୟସ୍କ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଯାହାର ଆଭାସ ଦେଇସାରିଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ବିଚାର କରିଛନ୍ତି, ଖୁବ୍ ଶୀଘ୍ର ମଧୁବାବୁ ବତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଡ଼େଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାମଟାକୁ ବି କରିବେ। ମହିଳା ଓ ଯୁବଶକ୍ତିଙ୍କ ସହ ଯଦି ବୟସ୍କ ତଥା ପରିପକ୍ୱ ଭୋଟରଙ୍କୁ ଶାସକ ଦଳ ନିଜ ପକ୍ଷରେ କରିପାରିବ ତେବେ ବିଜେଡିର ପରିକଳ୍ପିତ ତ୍ରିସୂତ୍ରୀ ଫର୍ମୁଲା ବେଶ ଫଳପ୍ରଦ ହେବ ବୋଲି ବିଜେଡି ବିଧାୟକ କହିଛନ୍ତି। ଏପଟେ ବିରୋଧୀ ଚିରାଚରିତ ଢଙ୍ଗରେ ଶାସକ ଦଳକୁ ସମାଲୋଚନା କରିଛନ୍ତି। କୃଷି କ୍ଷେତ୍ରରେ ଅଭୂତପୂର୍ବ ସହଯୋଗ ପ୍ରଦାନ କରିବା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଆନ୍ଦୋଳନ ତିଆରି କରିବା, ଇଏ ସମସ୍ତ କଥା ଏବଂ ପୁଞ୍ଜି ନିବେଶର ମଧ୍ୟ ଅନୁରୂପ ଭାବରେ ରାଜ୍ୟକୁ ସମୃଦ୍ଧ କରିବାରେ ବିଜୁ ଜନତା ଦଳ ଏକ ସଫଳ ଭୂମିକା ନିର୍ବାହ କରୁଛି। ତେଣୁ ଇଏ ସବୁ କଥା ଜନସାଧାରଣଙ୍କ ମନକୁ ଛୁଉଁଛି, ସବୁ ବର୍ଗର ଲୋକଙ୍କ ମନକୁ ଛୁଉଁଛି। ତେଣୁ ନିର୍ବାଚନ ଦୃଷ୍ଟିରୁ ଇଏ ସବୁ କଥା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ବିଜେଡି ହେଉ କିମ୍ବା ବିଜେପି ହେଉ, ଯୁବକମାନଙ୍କ ପାଇଁ ଗୋଟେ କିଛି ଲଙ୍ଗ୍ ଟର୍ମ ଭିଜନ୍ ତ ନାହିଁ। ଯୁବକମାନଙ୍କୁ ଖାଲି ଜିନ୍ଦାବାଦ ଜିନ୍ଦାବାଦ କରେଇକିରି ତାଙ୍କୁ କେବଳ ମୋଟରସାଇକେଲରେ ବୁଲେଇବେ ଏବଂ ଦିନ ଶେଷରେ ତାଙ୍କୁ ଯଦି କିଛି ପାରିଶ୍ରମିକ ଦେବେ କି କିଛି ପିଇବା ପାଇଁ ଦେବେ, ସେଇଟା କ'ଣ ଯୁବଙ୍କ ପାଇଁ ଗୋଟେ ଯୋଜନା?
साधारण निर्वाचन जेतिकी पाखे आसुची राजनैतिक दलगुड़िक नुआ नुआ रणनीति नहीं लोकों पाखकु जिबाकु उद्यम करिबे तेबे देखिबार कथा केउं दलर नीति और रणनीति उपरे जनतांक मोहर बाजुची। भुवनेश्वर कैमरा पर्सन श्रीमंत दिनबंधुंक सह मौसुमी महांति एवं नवकिशोर साहूंक रिपोर्ट कनक न्यूज। हाईटेक हॉस्पिटल रो हाई ड्रामा जणे मार दुख को बढ़ाई देछे। प्रथमे कहगला पुअर मृत्यु हो सारी सबने सत्कार करिबा परे हॉस्पिटल कहला पुओ बंचिछे। पुओ को देखिबार आशा नहीं हॉस्पिटल को धाई आसीथिबा मां को पुणी खबर मिलला पुओ आउ नाही। तीन दिन हेलाणी न खाई नपी मां अपेक्षा करिछे केबे डीएनए टेस्ट हेबो न्यायिक प्रक्रिया सरिबा परे पुअर शव मिलिबो। सरकारी खातारे किए मृत किए जीवित हाईटेक हाइड्रामा परे पुअर शव को अनाई बसछि मां। ये होंगे मृत दिलीप सामंतराय माँ अहल्या सामंतराय पुअर मृतदेह गाँ को नहीं जावाक काकुती मिनती करुंपे धैर्य ना तीन दिन है न खाई नपी हस्पिटाल दुआरे पड़ रही ना किए कथ बुझाक अच्छी ना किए लुह पोछाक लुह छल छल आखिरे कहते से आती आत्महत्या करने छड़ा पाखे आउ किसी उपाय ना। घर एकम्र रोजगारिया पुअर मृत्यु आसमय बहुर आत्महत्या घटना सत जमी दुनिया सबु दुख ए माँ को मिली। पुओ को हरबार कोह छाती चापि रखी धर्जर सह पुओ शब नहीं गाँव को फेरी जावाक अड़ बसी माँ जो हाथ धरी दिने चली शिखेला से ही हाथ में पुअर शव सत्कार जे केमी कर से कथा माँ मन ही जाने। सरकारी खातें पुअर मृत्यु हो सारी हस्पिटाल पुणी बचाई आँच चलीगला किंतु पुअर शव पाक माँ को जवाक मना पुलिस बाबू नियमकानून भितर पेशी हो जाऊरीह माँ जनक मो पु मला मो बो मला मोर आई दुनिया रे कई ना मोर आठ गुड़ी पशि मो पेट भितर फाट जा पु बो को खाई आसी जदि न छाड़े मुझे जीवन आ रखी मो विषर खाई दुआ मरवि मो पु नगला मत जीवि मो पु गले मो पु साथी मुझे सेबड़े एम्स रे मृत दिलीप सामंतरायों शव व्यवच्छेद करने पर डीएनए सांपल संग्रह कर मंचेश्वर पुलिस से ज्योतिरंजन मल्लिक मृतदेह दाह सरी संग्रह होता भिसेरा और तांको परिवार लोकों डीएनए को मेल उभय को चिन्हट प्रक्रिया आरंभ पर डीएनए नमूना सोमवार एसएफएसएल को पठा ज्योति को दिलीप रिसीव करते तो आम चेष्टा करूँ बॉडी रो डेफिनेट ओपिनियन माने साइंटिफिकली देला परे आम चेष्टा करूँ दबापाई कि परिवार वर्गर कनसेंट नबू जदि से चाहिए देन आम दुई परिवार पर ओपिनियन नेला परे जहाँ डिसाइड करू। प्रश्न उठू कहार भूल जो चलीगला तीन तीन जीवन मृतदेह जनकर किंतु काहे दुख पाइला आउ एक परिवार मिछ खबर पाई दिलीप स्त्री आत्महत्या करने घटन क्या बांधिबो पुलिस। भुवनेश्वर कैमरा पर्सन समीर सौभाग्य पीड़ा रिपोर्ट कनक न्यूज। सारा राज्य में छाई जा नूआवर्ष शुभेच्छा पोस्टर पोस्टर बैनर में देखा मिलूँ आशाई चेहरा कई विकास बार्ता देखे आउ किए दे पर आह्वान ए सबु भितर जोरदार पोस्टर राजनीति जारका बजार धर्मशाला जुआड़े देखिए लगी माला पोस्टर और बैनर बजार मुख्य स्थान में लगी बड़ बड़ दलियों बैनर स्थानीय विधायक प्रणव बलवंतराय बैनर में शुभेच्छा बार्ता देता बेले अन्यतम बीजेडी नेता श्रीकांत साहू पोस्टर मारी तांकर उपस्थिति जाहिर करिछंती। बीजेपी विधायिका प्रार्थी स्मृति रेखा पहि हिमांशु शेखर साहू कांग्रेस पूर्वतन ब्लॉक अध्यक्ष किसान पंडा और मधुस्मिता आचार्य और गणमधुपुर राणी अपर्णा धीर सिंह नुआवर्षर शुभेच्छा जणाइछंती। तेबे नुआवर्षर शुभेच्छा बार्तारे राजनीतिर गंध बारिछंती लोके अन्यपटे पोस्टर चिराग को नहीं धर्मशाला तेजी राजनीति किसी दिन हम देखुए विगत दुई तीन दिन हम आम भारतीय जनता पार्टी लगी फ्लेक्स बैनर जहाँ जहाँ लगी विरोधी दल विजु जनता दल
କିଛି କର୍ମୀମାନେ ତାଙ୍କ ନେତାଙ୍କ ଉଦ୍ଦେଶ୍ୟ ଇଙ୍ଗିତରେ କିଛି କର୍ମୀମାନେ ଆମ ବ୍ୟାନରକୁ ନିର୍ଦ୍ଦିଷ୍ଟ ଭାବରେ ଚିରି ଚିରି ଚାଲିଛନ୍ତି ଏବଂ ମୁଁ ବିଶେଷ କରି କହିବି ଆପଣ ଏଇ ଆପଣ ଜାରକା ପାଖରୁ ଦେଖି ଚାଲିବେ ଆପଣ ଧାନୁଆଳ ପର୍ଯ୍ୟନ୍ତ ସେ ରାମଙ୍କ ପର୍ଯ୍ୟନ୍ତ କାଲି ରାତିରେ ଇଣ୍ଟେନ୍ସନାଲି ବ୍ଲେଡ୍ ଲଗା ହେଇକି ବାରମ୍ବାର ରାତି ସାରା ଚିରା ହେଇଛି ନାହିଁ ଇଏ ଦେଖନ୍ତୁ ପ୍ରଣବ ବଳବନ୍ତରାୟଙ୍କର ଆଜି 9 ବର୍ଷ ହେଲା ବିଧାୟକ ହେଲେଣି ତାଙ୍କର ପ୍ରତ୍ୟେକ ବର୍ଷ ଅଭିନନ୍ଦନର ବ୍ୟାନର ମରା ହୁଏ ବିଜୁ ଜନତା ଦଳର ଏବେ ଇଲେକ୍ସନ୍ ବର୍ଷ ପାଇଁ କେତେ ନୂଆ ଏଠି ବ୍ୟାନର ମାରୁଛନ୍ତି ସେ ତାଙ୍କ ଭିତରେ ପତିଆରା ଲାଗି ନିଜ ନିଜ ଦଳ ଭିତରେ ସେ ତାଙ୍କର ବ୍ୟାନରର ଚିରାଚିରି ହେଉଛନ୍ତି ଅଯଥା ଏଠି ବିଜୁ ଜନତା ଦଳ ଉପରେ ଦୋଷ ଲଦୁଛନ୍ତି ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ସେ କାର୍ଯ୍ୟ କରେ ନାହିଁ ଜୟପୁର କୋରାପୁଟ କୋରାପୁଟ ଜୟପୁର ଦୃଶ୍ୟକୁ ଦେଖନ୍ତୁ ସହରର ଗଳିକନ୍ଦିଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ଛାଇଯାଇଛି ରଙ୍ଗ ବେରଙ୍ଗର ପୋଷ୍ଟର କେଉଁଠି କର୍ମୀମାନେ ନେତାଙ୍କ ସହ ନିଜ ପୋଷ୍ଟର ଲଗାଇ ନୂଆବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ତ ଆଉ କେଉଁଠି ନେତାମାନେ ସେମାନଙ୍କ ଫଟୋ ଥିବା ବ୍ୟାନର ଲଗାଇ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଶୁଭେଚ୍ଛା ଜଣାଇବା ଲାଗି ନେତା ଓ କର୍ମୀଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି ନେତାଙ୍କ ପାଇଁ ପୋଷ୍ଟର କ'ଣ ସନ୍ଦେଶ ଦେଉଛି କ'ଣ ସୂଚନା ଦେଉଛି ସୂଚନା ଯେ ମୁଁ ବଞ୍ଚିଛି ବୋଲିକିରି ମୁଁ ବଞ୍ଚିଛି ହଁ ଆପଣମାନେ ମୋତେ ମନେ ରଖିଥାନ୍ତୁ ମୁଁ ବଞ୍ଚିଛି ବୋଲିକି ଦେଉଛନ୍ତି ଇଏ କେବଳ ଜୟପୁରରେ ନୁହଁ ସାରା ଭାରତବର୍ଷରେ ବିଭିନ୍ନ ସହରରେ ପର୍ବପର୍ବାଣି ଆସିଲେ ବା ନିର୍ବାଚନ ଆସିବାର କିଛି ବର୍ଷ ପୂର୍ବରୁ କିଛି ସମୟ ପୂର୍ବରୁ ଫଟୋ ବିଭିନ୍ନ ଗୋଟାଏ ପୋଷ୍ଟର ୱାର୍ ଯାହାକୁ କୁହାଯାଏ ସେ ପୋଷ୍ଟର ୱାର୍ ଆରମ୍ଭ ହୋଇଯାଇଥାଏ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ଫଟୋ ଲଗାଇଥାନ୍ତି ଠିକ୍ କଥା ନିଜେ ପୋଷ୍ଟର ଲଗାଇ ନିଜେ ବା ନିଜର ସମର୍ଥକମାନେ ସେଥିରେ ଖୁସି ହେବା କଥା ଉଦଳା ମୟୂରଭଞ୍ଜ ଉଦଳାରୁ ମଧ୍ୟ ଆସିଛି ସମାନ ଦୃଶ୍ୟ ରାସ୍ତାଘାଟ ଛକ ବଜାରରେ ବ୍ୟାନର ଓ ପୋଷ୍ଟର ମାରି ନିଜର ପତିଆରା ଜାହିର କରିବାକୁ ଉଦ୍ୟମ କରିଛନ୍ତି ଟିକେଟ୍ ଆଶାୟୀ କିଏ ନିଜକୁ ସାମାଜିକ କର୍ମୀ ଦର୍ଶାଇତ ଆଉ କିଏ ଦଳୀୟ ଚିହ୍ନ ଓ ନେତାଙ୍କ ଫଟୋ ରଖି ନୂଆବର୍ଷ ମକର ପର୍ବର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଯେହେତୁ ୱାର୍କିଂ ପ୍ରେସିଡେଣ୍ଟ ରହିଛି ମୟୂରଭଞ୍ଜ ଜିଲ୍ଲାରେ ମୁଁ ତ ସାଧାରଣତଃ ସମସ୍ତଙ୍କ ସହିତ ରହିବି ତାଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବି ଏଇଟା ତ ସେମିତି କିଛି ନାହିଁ ଯେ ବ୍ୟାନର ରାଜନୀତି ସବିତା ଆସ୍ତା କରେନି ଏଇଟା ଜନସାଧାରଣଙ୍କର କିଛି କାମ କରେ ସିଏ କେବଳ ଏହି ଅଞ୍ଚଳ ନୁହେଁ ରାଜ୍ୟର ସବୁଠି ସମାନ ଦୃଶ୍ୟ ସବୁଠି ଛାଇଯାଇଛି ଅଭିନନ୍ଦନର ପୋଷ୍ଟର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ଧର୍ମଶାଳାରୁ ବିମଳ ପତି ଉଦଳାରୁ ଅଭିଜିତ ବେହେରା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ କନକ ନ୍ୟୁଜ୍ ଚୋରଙ୍କୁ ଧରାଉ ପୁରସ୍କାର ପାଉ ଚୋର ଧରାଇଲେ ମିଳିବ 10,000 ଟଙ୍କା ରାଜଧାନୀରେ ବଢ଼ୁଥିବା ଚୋରି ଏବଂ ଲୁଟ୍କୁ ଚେକ୍ ଦେବାକୁ କମିଶନରେଟ୍ ପୁଲିସ୍ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଛି ପୁଲିସ୍ ପକ୍ଷରୁ ସାର୍ବଜନୀନ ସ୍ଥାନରେ ଲୁଟେରାଙ୍କର ଫଟୋ ମରାଯାଇଛି ଆଉ ଏମାନଙ୍କ ବିଷୟରେ ଯିଏ ସୂଚନା ଦେବ ସେମାନଙ୍କୁ ପୁରସ୍କାର ମିଳିବ ଏହା ସହିତ ସୂଚନା ଦେଇଥିବା ଲୋକଙ୍କ ନାଁ ଗୋପନ ରହିବ ବୋଲି କହିଛି କମିଶନରେଟ୍ ପୁଲିସ୍ ଚୋର ଧରିବାକୁ ପୁଲିସ୍ର ପୋଷ୍ଟର ସୂଚନା ଦେଲେ 10,000 ପୁରସ୍କାର 2-3 ମାସ ଭିତରେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ଜାରି ରହିଛି ଘରେ କେହି ନଥିବା ସମୟରେ ଫ୍ଲାଟ୍ରେ କଳାକନା ବୁଲାଇ ଫେରାର ହୋଇଯାଉଛନ୍ତି ଲୁଟେରା ହେଲେ ଏସବୁ ଘଟଣାରେ ଏବେ ବି ପୋଲିସର ହାତ ଖାଲି ତେଣୁ ସେହି ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ ସାଧାରଣ ଲୋକଙ୍କ ସାହାଯ୍ୟ ଲୋଡ଼ିଛି କମିଶନରେଟ୍ ପୁଲିସ୍ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ଫେରାର ଥିବା ଅପରାଧୀମାନଙ୍କ ପୋଷ୍ଟର ମାରିଛି ପୋଲିସ ପୋଷ୍ଟରରେ ରହିଛି ଫେରାର ଅପରାଧୀଙ୍କ ଫଟୋ ଖାଲି ଫଟୋ ନୁହେଁ ଯେଉଁ ବ୍ୟକ୍ତିବିଶେଷ ଏହି ଫଟୋ ଦେଖି ଲୁଟେରାଙ୍କୁ ଚିହ୍ନଟ କରିବେ ଓ ଧରାଇଦେବେ ସେମାନଙ୍କୁ 10,000 ଟଙ୍କାର ଆର୍ଥିକ ପୁରସ୍କାର ଦିଆଯିବ ବୋଲି ଘୋଷଣା ହୋଇଛି ସିସିଟିଭି ମାନଙ୍କରୁ ଲୁଟେରାମାନଙ୍କ ଫଟୋ ବାହାର କରି ବଜାରରେ ଛକମାନଙ୍କରେ ଲଗାଇଲେ ଲୋକମାନେ ତାଙ୍କୁ ଦେଖିବେ ଚିହ୍ନିବେ ଜାଣିବେ ସେମାନଙ୍କ ଚଳପ୍ରଚଳ ଗତାଗତ ପାଇଁ ଲୋକମାନେ ସତର୍କ ରହିବେ ଏବଂ ସେମାନେ ପୁଲିସର ଅନୁରୋଧ କ୍ରମେ ପୁଲିସ୍କୁ ସୂଚନା ଦେବେ
ଏବଂ ପୁଲିସ କହୁଛି ଯେ ଆମକୁ ଯଦି ସୂଚନା ଦେବ ଆମେ ଆପଣଙ୍କୁ କିଛି ପ୍ରୋତ୍ସାହନ ରାଶି ପୁରସ୍କାର ଆକାରରେ ଦେବୁ, ଆପଣଙ୍କ ନାମ ବି ଗୋପନ ରଖିବୁ। ଏ ପ୍ରଚେଷ୍ଟା ଗୋଟେ ଭଲ ପ୍ରଚେଷ୍ଟା, ନ ଲାଗିଲେ ଲୋକ ଜାଣିବେ କେମିତି ଏଇ ପ୍ରକାର ଅସାମାଜିକ ଲୋକ ମାନେ ବୁଲୁଛନ୍ତି ବୋଲି। ଦେଖିବା ତ ତାପରେ ଫଟୋ ତ ଦେଖିକି ସମସ୍ତଙ୍କୁ ବି ଚିହ୍ନି ହେବନି, ଯେତିକି ବି ସରକାର କରୁଛନ୍ତି ଠିକ କରୁଛନ୍ତି, କିଛି ଭୁଲ ହେଇନି। ରାଜଧାନୀରେ ଚୋରଙ୍କ ଆତଙ୍କ ରାଜ, ଧରା ପଡ଼ୁନାହାନ୍ତି ଆପାର୍ଟମେଣ୍ଟ ଲୁଟେରା। ରାଜଧାନୀରେ ଆପାର୍ଟମେଣ୍ଟରେ ସିରିଜ୍ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗ ଏବେ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଲୁଟେରା ଲୁଟ୍ କରି ଫେରାର ହୋଇଯାଉଥିବା ବେଳେ ସେମାନଙ୍କ ଟେର୍ ପାଇପାରୁନି ପୋଲିସ। ନଜର ପକାନ୍ତୁ ଗତ କିଛି ମାସ ମଧ୍ୟରେ ରାଜଧାନୀର କିଛି ପ୍ରମୁଖ ଆପାର୍ଟମେଣ୍ଟ ଲୁଟ୍ ଉପରେ। ଗତ ଅକ୍ଟୋବର 14 ତାରିଖରେ ଚନ୍ଦକା ଥାନା ଅଧୀନସ୍ଥ ଏମ୍କେ ଉଡ୍ ଆପାର୍ଟମେଣ୍ଟରେ ପଶି କଳାକନା ବୁଲାଇଥିଲେ ଲୁଟେରା। ଅକ୍ଟୋବର 17 ତାରିଖରେ ଇନ୍ଫୋସିଟି ଥାନା ଅଧୀନ ରାଜବାଟିକା ଆପାର୍ଟମେଣ୍ଟର 4 ଫ୍ଲାଟ୍ରେ ସିରିଜ୍ ଚୋରି କରି କୋଟିଏରୁ ଅଧିକା ଟଙ୍କା ଲୁଟ୍ କରିଥିଲେ। ନଭେମ୍ବର 6 ତାରିଖରେ ଭରତପୁର ଥାନା ଅଧୀନ ଶ୍ରୀକ୍ଷେତ୍ର ରେସିଡେନ୍ସିର 2 ଫ୍ଲାଟ୍ରେ ସିରିଜ୍ ଲୁଟ୍। ଡିସେମ୍ବର 12 ତାରିଖରେ ମଞ୍ଚେଶ୍ୱର ଥାନା ଅଧୀନ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର ସବୁ ବିଲ୍ଡିଂରୁ ସିରିଜ୍ ଲୁଟ୍। ତେଣୁ ଏହିସବୁ ଲୁଟ୍ରେ ସାମିଲ ଥିବା ଲୁଟେରାଙ୍କୁ କାବୁ କରିବା ପାଇଁ ବସ୍ଷ୍ଟାଣ୍ଡ, ହସ୍ପିଟାଲ, ରେଳ ଷ୍ଟେସନ, ସିନେମା ହଲ୍, ବଜାର, ଛକ ଓ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବିଭାଗ ଟିମ୍ 60 ଅଧିକାରୀମାନେ ବୁଲି ବୁଲି ଏହି ୱାଣ୍ଟେଡ୍ ପୋଷ୍ଟର ମାରିଛନ୍ତି। ତ ଅନେକ ସମୟରେ ଚୋରମାନେ ଇଏ ସହର ବଜାର ହୋଇଥିବାରୁ ଏବଂ ୱେଲ୍ କମ୍ୟୁନିକେଟେଡ଼୍ ହୋଇଥିବାରୁ ଏଠି ଟ୍ରେନ୍ଠୁ ଆରମ୍ଭ କରିକି ବସ୍, ଟ୍ୟାକ୍ସି, ଅଟୋରିକ୍ସା ସବୁବେଳେ ଚଳପ୍ରଚଳ ହେଉଛି ବାହାରକୁ। ତେଣୁ ରାତିରେ ଚୋରି କରିକିରି ସେଇ ରାତିରେ ରାତି 3 ବେଳେ ବହୁତ ଛାଡ଼େ ବସ୍ ସବୁ ରାତି 3 ବେଳେ, ବହୁତ ଟ୍ରେନ୍ ଭୋର ଆଡ଼କୁ ସବୁ ଭୁବନେଶ୍ୱର ଷ୍ଟେସନ୍ ଛାଡ଼େ। କ୍ରାଇମ୍ କରିକିରି ସେଥିରେ ବସି ପଡ଼ିଲେ ପୁଲିସ ଜାଣିବା ପୂର୍ବରୁ ସେ ତ ପୁରା ଭୁବନେଶ୍ୱରର ଅଞ୍ଚଳ ପାରି ହୋଇଯାଉଛନ୍ତି, ସେଥିପାଇଁ ଧରା ହୋଇପାରୁନି। ଫେରା ଲୁଟେରାଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଏବେ ଲୋକଙ୍କ ସହାୟତା ଲୋଡ଼ିଛି। ଲୁଟେରାମାନଙ୍କ ତଥ୍ୟ ଦେଉଥିବା ଲୋକଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।